ଫ୍ରେଣ୍ଡସ୍, ମୁଁ ଆଜି କ'ଣ ଯାଇଛି, ଆମ ସିଦ୍ଧେଶ୍ୱର ମନ୍ଦିର ଭିତରେ ଅଛି। ଦେଖନ୍ତୁ ନନା ବି ପୂଜା ଅର୍ଚ୍ଚନା କରୁଛନ୍ତି। ତା ପୂର୍ବରୁ ଆପଣଙ୍କୁ ବେଲ୍ ଆଇକନ୍ଟା ଦେଇକି ସବସ୍କ୍ରାଇବ୍ କରିନିଅନ୍ତୁ, ସବୁ ଆଙ୍କ ଭିଡ଼ିଓ ଦେଖିପାରିବେ ଯେତେବେଳେ ବି ମୁଁ ଅପଲୋଡ଼ କରିବି ଭଲ ଧନ୍ଦାରେ। ନନା ଆମ ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମନସ୍କାମନା ପୂରଣ ହେଉ। ସେ ବି ଆସନ୍ତୁ, ଏଠି ଭୋଗରାଗ କରିକି ଯାଆନ୍ତୁ ସିଦ୍ଧେଶ୍ୱର ମନ୍ଦିର ପାରାଦ୍ୱୀପ। ଦେଖନ୍ତୁ ବନ୍ଧୁ, ଇଏ ହେଉଛି ଆମର ପୁରୁଣା ମନ୍ଦିର ଏବଂ ବହୁତ ଅପାରମୟ କରୁଣା ଆଜ୍ଞା ଏହି ମନ୍ଦିରରେ। ଯେଉଁମାନେ ବି ମାନସିକ କରିଛନ୍ତି ତାଙ୍କର ମାନସିକ ସକ୍ସେସଫୁଲ୍ ହିଁ ହୋଇଛି। ଆପଣମାନେ ଯଦି ବାହାରୁ ଆସୁଛନ୍ତି ଏହି ମନ୍ଦିରକୁ, ଆମ ସିଦ୍ଧେଶ୍ୱର ମନ୍ଦିରକୁ, ଆସିକି ଦେଖନ୍ତୁ ଏବଂ ଯାଆନ୍ତୁ ପୂଜର ସହିତ ଗୋଟେ ଦୀପ ବି ଜାଳିକି ଯାଆନ୍ତୁ। ଦେଖନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ। ଆସନ୍ତୁ ଅବିକା ମନ୍ଦିର ବାହାରକୁ ଯିବା, ମନ୍ଦିର ବାହାର ପାଖରେ କ'ଣ କ'ଣ ଆଇଟମ୍ ସବୁ ଅଛି ତାକୁ ବି ଦେଖିବା, ଆଉ ନନାଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହେବା। ଆସନ୍ତୁ ଆଗକୁ ବଢ଼ିବା ଆଗରୁ ଆପଣ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କୁ ବି ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ୟୁଜର୍ ଦେଖୁଛନ୍ତି ଚ୍ୟାନେଲକୁ, ସେମାନେ ହୃଦୟର ସହିତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ, ଚାଲନ୍ତୁ ଆଗକୁ ବଢ଼ିବା। ଆଜ୍ଞା ଜାଗର ବେଳେ ବହୁତ ଲୋକ ସମାଗମ ବି ବହୁତ ବାହାରୁ ଆସନ୍ତି ବୁଲିବାକୁ, ବାଲିରେ କିନ୍ତୁ ଆଜ୍ଞା ଚାଲି ହେଉନି ଏପରି ବାଲି। ଦେଖନ୍ତୁ
ଆସନ୍ତୁ, ସେ ଦେଶରେ କିଛି ମୁଣ୍ଡିଆଟି ମାରିଯାଆନ୍ତୁ, ଆପଣ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ମାନସିକ କରନ୍ତୁ, ଦେଖନ୍ତୁ ଶେଷ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର କରି ଜଣାଇବେ, ଏବଂ ଆପଣ ଯଦି ନୂଆ ବନ୍ଧୁମାନେ ଆସିଛନ୍ତି ଜଏନ୍ କରିଛନ୍ତି ମନୋଜ ବ୍ଲଗ୍ ଚ୍ୟାନେଲରେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ହୃଦୟ ସହିତ ଗୋଟେ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭୋଳା ବାବାଙ୍କର ନିଶ୍ଚିନ୍ତ ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ। ମୁଁ ବି ଆଶା କରୁଛି ବାବା ସିଦ୍ଧେଶ୍ୱର ବାବାଙ୍କୁ କରୁଣା ରହିବ ଆପଣଙ୍କ ଉପରେ ନିଶ୍ଚିନ୍ତ।